କିଛି ଆତ୍ମବାଦୀ ଏଜେଣ୍ଟ ଯେଉଁମାନେ ଆପଣଙ୍କ ସହ ଉଠାଉଠା କରୁଛନ୍ତି, ହେଲେ ଆପଣ ସେମାନଙ୍କ ବାସ୍ତବ ପରିଚୟ ଯାଇନାହାନ୍ତି। ଆମ ଦେଶକୁ ପାକିସ୍ତାନ ଓ ଚୀନ ଭଳି ବାହ୍ୟ ଶତ୍ରୁଠାରୁ ଯେତିକି ବିପଦ ନାହିଁ, ତାହାଠାରୁ ଅଧିକ ବିପଦ ଆପଣ ଓ ମୋ ମଧ୍ୟରେ ଥିବା ଆତ୍ମବାଦୀ ଏଜେଣ୍ଟରୁ ରହିଛି। କାରଣ ସୀମା ବାହାର ଶତ୍ରୁ ପାଇଁ ଆର୍ମି ଓ ଗଭର୍ଣ୍ଣମେଣ୍ଟ ସଦା ଆଲର୍ଟ ହୋଇ ରହିଛି, ହେଲେ ଭିତର ଶତ୍ରୁ ପାଇଁ ଆପଣ ଠିକ୍ ବୁଝୁଛନ୍ତି। ମୁଁ ସ୍ଲିପରସେଲ୍ କଥା ହିଁ କହୁଛି। ଏବେ ଏମାନେ ହନିଟ୍ରାପ୍ ଜରିଆରେ ଲୋକଙ୍କୁ ଫସାଇ ତାଙ୍କ ପ୍ରାଇଭେଟ୍ ଫଟୋ, ଭିଡ଼ିଓ ଓ ପର୍ସନାଲ ଡିଟେଲ୍ସକୁ ନେଇ ବ୍ଲାକମେଲ୍ କରୁଛନ୍ତି। ଆଉ ଲକ୍ଷାଧିକ ଟଙ୍କା ଡିମାଣ୍ଡ ନହେଲେ ଟେରରିଜିମ୍ ଆକ୍ଟିଭିଟି କରିବାକୁ ବାଧ୍ୟ କରୁଛନ୍ତି। ଆପଣ ଏବେର ଜ୍ୟୋତି ମଲ୍ହୋତ୍ରା କେସ୍କୁ ହିଁ ନିଅନ୍ତୁ। ଅନେକ ସମୟ ଆର୍ମି, ପୋଲିସ, ଡିଫେନ୍ସ ଓ ଗଭର୍ଣ୍ଣମେଣ୍ଟ ଅଫିସରକୁ ଏମାନେ ଟାର୍ଗେଟ୍ କରନ୍ତି। ଆହୁରି ମଧ୍ୟ ମ୍ୟାରେଜ୍ ଲୋକଙ୍କୁ ମଧ୍ୟ ହନିଟ୍ରାପ୍ରେ ଫସିବାର ରିପୋର୍ଟ ରହିଛି। ଏସବୁର ଲିଙ୍କ୍ ଡେସ୍କ୍ରିପସନରେ ଅଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ସାଧାରଣ ଦିନକୁ ଦିନ ଯେପରି ଭାରତରେ ବେକାରୀ ସମସ୍ୟା ବଢ଼ି ଚାଲିଛି, ISIS, ISI, ଲସ୍କର, ଆଲକାଏଦା ଭଳି ବଡ଼ ବଡ଼ ଆତଙ୍କୀ ସଂଗଠନ କିଛି ପ୍ରାଇଭେଟ୍ ଏଜେନ୍ସି ଦ୍ୱାରା ପଢ଼ୁଆ ବେକାରୀ ଯୁବକଙ୍କୁ ମୋଟା ଅଙ୍କ ଟଙ୍କା ଦେଇ ଏଜେଣ୍ଟ ରୂପେ ନିଯୁକ୍ତ କରନ୍ତି, ଯେଉଁମାନେ କି ଝିଅଙ୍କୁ ହନିଟ୍ରାପ୍ରେ ଫସାଇ ରିଲେସନସିପ୍ ରଖି ବ୍ଲାକମେଲ୍ କରନ୍ତି। ଜେନେରାଲି 15-21 ବର୍ଷର ନାବାଳିକା ଝିଅଙ୍କୁ ଟାର୍ଗେଟ୍ କରାଯାଏ, କାରଣ ଏମାନେ ଶୀଘ୍ର ଟ୍ରଷ୍ଟ କରନ୍ତି ଓ ପର୍ସନାଲ ଡିଟେଲ୍ସକୁ ସେୟାର କରିଦିଅନ୍ତି। ଭାଇରାଲ କରିଦେବାର ଡରରେ ଏ ବିଷୟରେ କାହାକୁ ବି ଜଣାନ୍ତି ନାହିଁ। ଆପଣ ଯଦି ଲାଗୁଛି ଆପଣଙ୍କ ରିଲେସନସିପ୍ 2 ବର୍ଷର କି 4 ବର୍ଷର ଟ୍ରଷ୍ଟେଡ୍ ରିଲେସନ୍, ତାହେଲେ ଶୁଣନ୍ତୁ। ଅନେକ କେସ୍ରେ 7-8 ବର୍ଷ ରିଲେସନସିପ୍ ଥିବା ପରେ ମଧ୍ୟ ଏ ଘଟଣା ଦେଖିବାକୁ ମିଳୁଛି। ସ୍ଲିପରସେଲ୍ ମାନେ ସାଧାରଣତଃ କମ୍ଫର୍ଟେବଲ୍ ଆମାଉଣ୍ଟ ଲମ୍ବା ସମୟ ପର୍ଯ୍ୟନ୍ତ ଚାର୍ଜ କରନ୍ତି, ଯେହେତୁ ଅନେକ ରିଲେସନସିପ୍ରେ ଏମାନେ ବ୍ୟାଙ୍କ ଡିଟେଲ୍ସ ସହ ପର୍ସନାଲ ଡିଟେଲ୍ସ ମଧ୍ୟ ରଖିଥାନ୍ତି। ରିପୋର୍ଟ କହେ ପ୍ରପୋଜାଲ୍ ପୂରଣ ହେଲା ପରେ ମଧ୍ୟ ଭିଡ଼ିଓ ଓ ଡିଟେଲ୍ସକୁ ଇଲିଗାଲ୍ ୱେବସାଇଟ୍ ଓ ଡାର୍କ ୱେବ୍ରେ ବିକ୍ରି କରିଦିଅନ୍ତି। ଏମାନେ ଆପଣଙ୍କ ଆଖପାଖରେ ବି ଥାଆନ୍ତି, ହେଲେ ଆପଣଙ୍କୁ ଜାଣିନଥାନ୍ତି। ତେଣୁ ଯେତେ ନିଜର ଟ୍ରଷ୍ଟେଡ୍ ପର୍ସନ ହେଲେ ମଧ୍ୟ ପ୍ରାଇଭେଟ୍ ଡିଟେଲ୍ସ, ଫଟୋ କି ଭିଡ଼ିଓ ସେୟାର କରନ୍ତୁ ନାହିଁ, କି ଝିଅମାନେ କାହା ଉପରେ ଶୀଘ୍ର ଟ୍ରଷ୍ଟ କରନ୍ତୁ ନାହିଁ। ଏ ଭିଡ଼ିଓକୁ ନିଜର ସମସ୍ତ ଭଉଣୀ ଓ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ସେମାନଙ୍କୁ ଏ ବିଷୟରେ ଆଲର୍ଟ କରନ୍ତୁ।